ଥଣ୍ଡା ଯାଇଛି କାଲି ଆଉ ଆସିପାରିନି ଫେରି ଯାଇଛି। ଚାରିଟା ପାଞ୍ଚଟା ରାତିକି ଦବ ନା ଶ୍ରୀରାମ ଶ୍ରୀରାମ କିରେ କଖାରୁ ଗୁରାକ ଧରୁଛି ଶୁଖି ଯାଉଛି। ରାତିରେ ତ ଭଲ କଖାରୁ ଗୋଟେ ହେଇଥିଲା ବା ଡାଉନ ଅଛି କୁଆଡ଼େ ଗଲା ଦେଖିଛ ନାଇଁ ଯୋଉଟା ଦେଖଉଥିଲ ସେଠି ଶୁଖି ଯାଇଛି ଝଡ଼ି ଯାଇଛି ସେଠି ଶୁଖିକି ଝଡ଼ି ଯାଇଛି ଏଠି ଏଠି ହେଇଛି ଆହୁରି ଗୋଟେ ହେଇ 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 ଗୋଟେ କଢ଼ା ହେଇଛି କଷି ହେଇଛି ହଁ କାଲି ଦିଟା ଫୁଲ ଫୁଟିଥିଲା ସେ ଡେଡ୍ ବଡ଼ି ହେଇଯାଇଛି ନେଇ ଆସୁନା ଡେଡ୍ ବଡ଼ି ହେଇଯାଇଛି ହବ ହଁ ନେଇ ଆସ ତାକୁ କରି ଖାଇଦେବ ଅସୁବିଧା କ'ଣ ଅଛି କଇ ଗଛଟା ତାକୁ ଭଲକି ଧୋଇଦେବ ମୁଁ ଆଜି ଆଣ ବାଟି ଯିବା ତାକୁ ପିଠଉ କରି ଦେଇଦେବ ନା ଆଉ ଝାଡ଼ି ଯାଉଛି ଭାଇ ଆଚ୍ଛା ପଳେଇ ଆସ କେନା ଦବ କ'ଣଟା ଓ ଏ ଯୋଉ କଇ ସେ ଆଉ ଗୋଟେ ଫୁଲ ହେଇଛି ଆଜି ବୁଲାନି କରିବ କଖାରୁ ଫୁଲ ପିଠଉ ଦେଖିକି ଯାବା ଯା ଜୋରେ ବଣ ହେଇଛି ଉପରେ ହେଇଛି ଦିଟା ଆହୁରି ହେଇଛି ଉପରେ ଏଇ ବା ଏଇ ଦିଟା ହେଇଛି ବୁଲିବ କହିକି ଆମ ସାଙ୍ଗରେ ଦେଖିକି କାଢ଼ିବ ଆଉ ଏଠି ଏ ଛଣରେ କାଲି ଗୋଟେ ଛତୁ ହେଇଥିଲା ସେ ଡେଡ୍ ବଡ଼ି ହେଇଯାଇଛି କାଲି ଆଉ ଆମେ ତ ଦେଖିନୁ ଆଉ ସେ ଡେଡ୍ ବଡ଼ି ହେଇଯାଇଛି ଆଉ ଇଏ ହେଲା କେତେଟା 6ଟା କଖାରୁ ଫୁଲ ହେଇଛି ଛଅଟା କଖାରୁ ଫୁଲ ଆଜି ପିଠଉ ହବ ଆଉ ଆଜି ପିଠଉ ହବ 6ଟା କଖାରୁ ଫୁଲ ଆଉ ପଖାଳ ଭାତରେ ଖିଆ ହବ ଆଉ ହଁ